3 ପରୀକ୍ଷା ଫି ବୃଦ୍ଧି ପ୍ରତିବାଦ। ବାଲେଶ୍ୱର ଜିଲ୍ଲା ଜାମଶୁଳିର ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ମୁଖ୍ୟ ପାଠକରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ଅଭିଯୋଗ ଅନୁସାରେ ଅନ୍ୟ କଲେଜ ତୁଳନାରେ ଏ କଲେଜରେ ପରୀକ୍ଷା ଫି ବହୁ ଅଧିକ ନିଆଯାଉଛି ଏବଂ କଲେଜର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଛାତ୍ରଛାତ୍ରୀମାନଙ୍କ ଠାରୁ 2 ଟଙ୍କା ନିଆଯାଉଛି। କଲେଜର କୌଣସି ଉନ୍ନତିମୂଳକ କାର୍ଯ୍ୟ କରାଯାଉନଥିବା ଅଭିଯୋଗ କରିଛନ୍ତି ସେମାନେ। ଏଥିପାଇଁ ଛାତ୍ରଛାତ୍ରୀମାନେ ଟାୟାର ଜାଳି ଆନ୍ଦୋଳନ କରିବା ସହ କଲେଜରେ ଭଙ୍ଗାରୁଜା କରିଥିଲେ। କଲେଜରେ ନେଉଛନ୍ତି 2580 ସାଇନ୍ସ ପାଇଁ, ତାପରେ ଆର୍ଟ୍ସ ପାଇଁ କେତେ? 2980 ଆର୍ଟ୍ସ ପାଇଁ ନେଉଛନ୍ତି। ତାପରେ ଏଇ ପଇସା ଆହୁରି ପ୍ରତ୍ୟେକ ଥର ମନ୍ଦିର ଡେଭଲପମେଣ୍ଟ ଫି ପାଇଁ 20 ଟଙ୍କା ଲେଖାଏଁ ନେଉଛନ୍ତି। ମନ୍ଦିର 40 ଲକ୍ଷ ଟଙ୍କା ମନ୍ଦିର ତ ତିଆରି ହେଇସାରିଛି, ପ୍ରତ୍ୟେକ ଥର ମନ୍ଦିର ହେଉଛି 20 ଟଙ୍କା ଲେଖାଏଁ ନେଉଛନ୍ତି। ପିଲାଙ୍କର ଦାବି ଆଜି ମୁଁ ଆସିକି ଜାଣିଲି ଯେ ସେମାନେ ପାଖର କେଉଁ କେଉଁ କଲେଜର ଏକ୍ଜାମ୍ପଲ୍ ଦେଲେ ଯେ ସେଠି ହେଉଛି 1080 ଟଙ୍କା, ଆଉ ଗୋଟେ କେଉଁଠି କେତେ ଟଙ୍କା ଇତ୍ୟାଦି ଇତ୍ୟାଦି ସବୁ କହିଲେ। ଆମର କାହିଁକି ଅଧିକ ନିଆଯାଉଛି? ପିଲାମାନଙ୍କର ଡିମାଣ୍ଡ ଯାହା ଥିଲା ଯେ ୟୁନିଭର୍ସିଟି ଯେତିକି ନୋଟିଫିକେସନ୍ କରିବ ସେଇ ଅନୁସାରେ ଆଗକୁ କଲେକ୍ସନ୍ ହେବ ପରୀକ୍ଷା ପାଇଁ।